ସନ୍ ବଲ୍ରୁ ଐତିହାସିକ ସ୍ୱର୍ଣ୍ଣ ପଦକ 92 ବର୍ଷର ଇତିହାସରେ ପଦକ ଜିତିଲା ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା 17-10 ଗୋଲ୍ରେ ପରାସ୍ତ ଦଳୀୟ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କଲେ ଭାରତୀୟ ମହିଳା ଟିମ୍ କମନୱେଲ୍ଥ ଗେମ୍ରେ ଇତିହାସ ରଚିଲେ ଭାରତୀୟ ମହିଳା ଟିମ୍ ଲନ୍ ବଲ୍ ଇଭେଣ୍ଟର ଫାଇନାଲ୍ ମୁକାବିଲାରେ ଭାରତ ଦକ୍ଷିଣ ଆଫ୍ରିକାକୁ ମା ଦେଇ ସ୍ୱର୍ଣ୍ଣ ପଦକ ନିଜ ନାଁରେ କରିଛି 92 ବର୍ଷର ଇତିହାସରେ ଏଭଳି ପ୍ରଥମ ପଦକ ହୋଇଛି ଏହି ଇଭେଣ୍ଟରେ ଭାରତୀୟ ଟିମ୍ରେ ଲଭ୍ଲି ଚୌବେ ପିଙ୍କି ନୟାନ ମୋଇନୀ ସାଇକିଆ ଓ ରୂପାରାଣୀ ସାମିଲ ଥିଲେ ଅନ୍ୟପଟେ ଟେବୁଲ୍ ଟେନିସ୍ ପୁରୁଷ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାତେଇଛି ଭାରତୀୟ ଦଳ ସିଙ୍ଗାପୁରକୁ 3-1 ଗେମ୍ରେ ହରାଇ ଭାରତୀୟ ପୁରୁଷ ଦଳ ଏହି ସଫଳତା ହାସଲ କରିଛି ସଂଘର୍ଷପୂର୍ଣ୍ଣ ଫାଇନାଲରେ ଭାରତ ଏହି ସଫଳତା ପାଇଥିବା ବେଳେ ଟାଇଟଲ୍ ବଜାୟ ରଖିଛି ଏହାସହ ଭାରତକୁ ଭାରୋତ୍ତୋଳନରେ ଆଉ ଗୋଟିଏ ସଫଳତା ପାଇଛି 96 କିଲୋ ଭାରୋତ୍ତୋଳନରେ ବିକାଶ ଠାକୁରଙ୍କୁ ରୌପ୍ୟ ପଦକ ମିଳିଛି 346 କେଜି ଭାର ଉଠାଇ ସେ ଦେଶ ପାଇଁ ପଦକ ହାସଲ କରିଛନ୍ତି ସ୍ନାଚ୍ରେ ସେ 155 କିଲୋ ଭାର ଉଠାଇଥିବା ବେଳେ କ୍ଲିନ୍ ଆଣ୍ଡ ଜର୍କରେ 191 କେଜି ଭାର ଉଠାଇଥିଲେ କମନୱେଲ୍ଥ ଗେମ୍ର ପଞ୍ଚମ ଦିବସ ଭାରତ ପାଇଁ ବେଶ ଉଲ୍ଲେଖନୀୟ ଥିଲା 2 ସ୍ୱର୍ଣ୍ଣ ପଦକ ଓ 1 ରୌପ୍ୟ ପଦକ ଭାରତର ନାଁରେ ଏହାସହ ଭାରତକୁ 5 ସ୍ୱର୍ଣ୍ଣ ସହ ମୋଟ 13 ପଦକ ମିଳିଛି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍